ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିକିସ୍ ୱାର୍ଲଡ଼କୁ। ଆଜି ଆମେ ଶିଶୁର ଟୀକାକରଣ ବା ଭ୍ୟାକ୍ସିନ୍ ବିଷୟରେ କଥା ହେବା। ତ ଆପଣଙ୍କ ପିଲା ପାଇଁ 2 ମିନିଟ୍ ଦିଅନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଆମେ ଶିଶୁକୁ ଟୀକା ଦେବା ଜରୁରୀ କାହିଁକି? ଯେତେବେଳେ ଶିଶୁଟି ଜନ୍ମ ନେଇଥାଏ, ସେତେବେଳେ ଇମ୍ୟୁନିଟି ନେଇକି ଆସିନଥାଏ। ଇମ୍ୟୁନିଟି ମାନେ ରୋଗ ପ୍ରତିରୋଧକ ଶକ୍ତି ତା'ର ବହୁତ କମ୍ ଥାଏ, ନଥିବା ସହିତ ସମାନ। ତ ଯେତେବେଳେ ସେ ଜନ୍ମ ନିଏ, ଏଠି ଥିବା ଜୀବାଣୁ, କୀଟାଣୁ ତାକୁ ଆଟାକ୍ କରିବାକୁ ଲାଗନ୍ତି। ତ ସେଇ ଇମ୍ୟୁନିଟି ଡେଭଲପ୍ କରିବା ପାଇଁ ଆମେ ତାକୁ ଭ୍ୟାକ୍ସିନ୍ ଦେବା ନିହାତି ଜରୁରୀ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଆମେ ପିଲାକୁ ଟୀକା ତ ଦେବା, ଆମେ ଜାଣିବା କେମିତି କି କେଉଁ ଟୀକା କେଉଁ ସମୟରେ ଆମକୁ ଦେବାକୁ ପଡ଼ିବ? ତ ସେଥିପାଇଁ ଆପଣ ଯେଉଁଠି ବି ଟୀକା ଦେବାକୁ ଯାଉଛନ୍ତି, ସେଠି ଆପଣ ଗୋଟେ ଚାର୍ଟ ନେଇ ଆସିବେ। ଏମିତି ଟାଇପ୍ର ଆପଣ ଗୋଟେ ଚାର୍ଟ ନେଇ ଆସିବେ, ଯେଉଁଥିରେ କି ଡିଟେଲ୍ସ ଥିବ କି ଆପଣଙ୍କୁ 3 ମନ୍ଥରେ କେଉଁ ଟୀକା ଦେବାକୁ ପଡ଼ିବ, 6 ମନ୍ଥରେ କେଉଁ ଟୀକା ଦେବାକୁ ପଡ଼ିବ। ତ 2 ବର୍ଷ ଯାଏଁ, ପ୍ରଥମ 2 ବର୍ଷ ଯାଏଁ ଆପଣଙ୍କୁ ଏମିତି ଲଗାତାର ଟୀକା ଦେବାକୁ ପଡ଼ିବ। ତ ସେଇ ଚାର୍ଟରୁ ଆପଣ ଡିଟେଲ୍ସ ଜାଣିପାରିବେ। ଆପଣ ଯଦି ଚାର୍ଟ ନେଇ ଆସିବେ, ତ ଭ୍ୟାକ୍ସିନ୍ କେବେ କେବେ ଦିଆଯିବ, ତାପରେ ଆପଣ ପିଲାର ଗ୍ରୋଥ୍ ଚାର୍ଟ ବି ଏଠି ଥିବ, ୱେଟ୍, ହାଇଟ୍ ସବୁ ଆପଣ ଚାର୍ଟରୁ ଦେଖିକି ଜାଣିପାରିବେ ଆପଣଙ୍କ ଶିଶୁର ଗ୍ରୋଥ୍ ଠିକ୍ ହେଉଛି କି ନାହିଁ। କ୍ୱେଶ୍ଚିନ୍ ହେଉଛି, ଆମେ ଟୀକା କେଉଁଠି ଦେବା? ଅଧା ଗଭର୍ଣ୍ଣମେଣ୍ଟରେ ଦିଅନ୍ତି, ଅଧା ପ୍ରାଇଭେଟରେ ଦିଅନ୍ତି। ତ ଆମେ କେମିତି ଜାଣିବା କି ଆମେ ଗଭର୍ଣ୍ଣମେଣ୍ଟରେ ଦେଲେ ଭଲ କି ପ୍ରାଇଭେଟରେ ଦେଲେ ଭଲ? ତ ମୁଁ ତା'ର ଡିଫରେନ୍ସ କହୁଛି। ଗଭର୍ଣ୍ଣମେଣ୍ଟରେ ଟୀକା ଯାହା ଦିଆଯାଏ, ସେଇଟା ହେଉଛି ନେସେସରି, ଯାହାକି ନଦେଲେ ନ ଚଳେ। ତ ପ୍ରାଇଭେଟରେ ହେଉଛି, ଗଭର୍ଣ୍ଣମେଣ୍ଟରେ ଯେଉଁ ଟୀକା ଦିଆହେବ ସବୁ ସେଇଟା, କିନ୍ତୁ ଆଡ଼ିସନାଲ୍ କେତେଟା ଟୀକା ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ମିଳେନି, ତାକୁ ପ୍ରାଇଭେଟରେ ଦେବାକୁ ପଡ଼ିଥାଏ। ତ ଆଉ ଗୋଟେ ଆମର ରହୁଛି ପେନଫୁଲ୍ ଆଉ ପେନଲେସ୍ ଯେଉଁଟା ଟୀକା ବୋଲି କହନ୍ତି। ସେଇଟା ହେଉଛି ପେନଲେସ୍ ଆଉ ପେନଫୁଲ୍। ଏମିତି ଭାବନ୍ତି କି ପେନଲେସ୍ରେ ଜମା ବିଲକୁଲ ଜ୍ୱର ଆସିବନି କି କିଛି ପେନ୍ ହେବନି। ସେମିତି କିଛି ପ୍ରମାଣ ହେଇନି କି ପେନଲେସ୍ ଭ୍ୟାକ୍ସିନ୍ରେ ଏମିତି ଜ୍ୱର ଆସି ବି ପାରେ, ସେମିତି କହିହେବନି। ତ ଏଇଟା ଗୋଟେ ଡିଫରେନ୍ସ ହେଉଛି। ପେନଲେସ୍ ଯେଉଁ ଭ୍ୟାକ୍ସିନ୍ ରହୁଛି, ସେଇଟା ଟିକେ କଷ୍ଟ ତା'ର ଅଧିକା। ଯେମିତିକି ପେନ୍ ଯେଉଁ ନର୍ମାଲ୍ ଯେଉଁ ଭ୍ୟାକ୍ସିନ୍ ଅଛି, ତା 100 ଟଙ୍କା ହେଲେ ପେନଲେସ୍ ଟୀକା ଆମର ରହୁଛି 1000 ଟଙ୍କା। ତ କଷ୍ଟର ଡିଫରେନ୍ସ ଏତିକି ରହୁଛି। ଏବେ ଆମେ କଥା ହେବା, ଭ୍ୟାକ୍ସିନ୍ ଦେଇ ସାରିଲା ପରେ ଆମେ କ'ଣ କରିବା? ତ ଭ୍ୟାକ୍ସିନ୍ ଦେଲା ପରେ କାହାକୁ କାହାକୁ ଜ୍ୱର ଆସେ। ତ ଜ୍ୱର ଆସି ବି ପାରେ, ନ ଆସିପାରେ। ତ ଆପଣ ଡକ୍ଟରଙ୍କୁ ପଚାରିକି ରଖିଥିବେ, ମେଡ଼ିସିନ୍ ଆଣିଥିବେ। ତ ଜ୍ୱର ଆସିଲେ ଆପଣ କ'ଣ କରିବେ, ସେ କଥା ପଚାରିଥିବେ। ତ ସାଧାରଣତଃ ଡକ୍ଟର ପାରାସିଟାମଲ୍ ଯେଉଁ ଡ୍ରପ୍ ଥାଏ, ତାକୁ ଦିଅନ୍ତି। ତ ତାହା ବୟସ ଅନୁସାରେ ତା'ର ଡୋଜ୍ ଅଲଗା ଅଲଗା। ତେଣୁ ଆପଣ ପଚାରି ନେଇ ଦେଇଥିବେ କି ଆପଣଙ୍କ ଶିଶୁକୁ ଆପଣ କେତେ ଖୁଆଇବେ ଆଉ କେତେ ଘଣ୍ଟାର ଇଣ୍ଟରଭାଲରେ ଆପଣ ଖୁଆଇବେ। ତ ସେ କଥା ପଚାରିଥିବେ। ଆଉ ଭ୍ୟାକ୍ସିନ୍ ଦେଇସାରିଲା ପରେ ଯେଉଁଠି ଭ୍ୟାକ୍ସିନ୍ ନେଇଥାଏ ପିଲାଟି, ତ ସେଠି ଟିକେ ଦରଜ ହୁଏ ଆଉ ସ୍ୱେଲିଂ ଟାଇପ୍ର ହେଇଯାଇଥାଏ। ସେଥିପାଇଁ ଆପଣ କ'ଣ କରିବେ ନା, ଗୋଟେ ବରଫ ନେଇକି, ବରଫକୁ କେବେ ଡାଇରେକ୍ଟ ଲଗାଇବେନି, ତାକୁ ଗୋଟେ କପଡ଼ାରେ ପୂରେଇକି ଧୀରେ ଧୀରେ ଲଗାଇଲେ ପିଲାଟିକୁ ଆରାମ ଲାଗିଥାଏ। ଆଉ ଗୋଟେ କଥା ହେଲା, ଶିଶୁ ଟିକେ ଭ୍ୟାକ୍ସିନ୍ ନେଇସାରିଲା ପରେ ତ ଟିକେ ଦରଜ ରହିଥାଏ। ସେଥିପାଇଁ ଆପଣ ଶିଶୁକୁ ମାଲିସ କରିବେନି। କେତେ 2-3 ଦିନ ଛାଡ଼ିଦେବେ, ମାଲିସ କରିବେନି। କାରଣ ମାଲିସ କରିବା ଦ୍ୱାରା ସେଠି ହାତ ବାଜିଲେ ଶିଶୁକୁ ହୁଏ। ତ ସେଥିପାଇଁ ଆପଣ ଛାଡ଼ିଦେବେ, 2-3 ଦିନ ମାଲିସ କରିବେନି। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନମସ୍କାର।